ଅତି ଦୁର୍ବଳିଆ ଆସୁ ହଁ ମେହରୁ ଛାଡି ଗଲି ଅଟା ବି ପଚାଉ ଘର ନେଇ ଯାଇଥିଲା ନେଇ ଯାଇଥିଲା କେ ଘର ରହିବା କଥା ନେଇ ମଙ୍ଗଳବାର ଦୁକାନରେ ବଧା କରିଦେଇଛନ୍ ମାକେ ଲାଗିଥିବା କଥାଟେ ଅଛେ ପାଣି ବନ୍ଧାଇ ଏହି ସଭା ସମୁଦ୍ରରେ ପାର ହବାର ଲାଗି ଗୋଟେ ନୌକା ଦରକାର ସେ ନୌକା କେନ ପାଇବା ଏଇ ଜଗ ଛାତ୍ରୀ ମା ସିଂହ ବାହିନୀ ଦୁର୍ଗ ଆସିଲି ଏବଂ ଜଗ ଛାତ୍ରୀ ମା କରଣି ତାଙ୍କର ନାଁକୁ ଗୁଣ ଗାୟନ କରି ଏହି ସଭା ସମୁଦ୍ରକେ ମଧ୍ୟ ହେଲା ଗୋଟେ କଥା ଆମର ଆଗ ଗୋଟେ ପାଟି ବାହାରିଥିଲେ ତମେ ଯେନ୍ ବାଟେ ଆସୁଥିଲ ତମକେ ଲୋକ କାଁ ବୋଇଲେ କେହି ଯାଉଛ ଭାଗବତ ବୁଝେଇଛୁ ଗୀତ ବାଦ୍ୟ କାହାକେ ଯେନ୍ ଧରିକିରି ଭେଟଗା ବୋଲେ ନି ଆସିଛ ହାତ ତ ପହିଲା ସୁତର ନିନ ନେଇ ଜାନି ମାହିର ହାତ ଖାଲି କାଁ ବୋଲଛେ ଶୁଣ ଆଜ୍ଞା।
ها.